ରଚନା ଲୋକମାନ୍ୟ ବାଲଗଙ୍ଗାଧର ତିଲକ ଉପକ୍ରମ ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହା ନିଶ୍ଚୟ ହାସଲ କରିବି ଦିନେ ଗଭୀର ଆତ୍ମପ୍ରତ୍ୟ ଓ ସ୍ୱାଭିମାନ ସମ୍ପନ୍ନ ଭାରତର ଯେଉଁ ଅମୃତ ସନ୍ତାନଙ୍କ କଣ୍ଠରୁ ଏହି ତୃପ୍ତବାଣୀ ଉଚ୍ଚାରିତ ହୋଇଥିଲା ସେ ହେଉଛନ୍ତି ବାଲଗଙ୍ଗାଧର ତିଲକ ଯନ୍ତ୍ରଣା ଜର୍ଜରିତ ଭାରତର ଆତ୍ମା ସମ୍ଭାବନାର ନୂତନ ସୂର୍ଯ୍ୟୋଦୟ ପାଇଁ ଯେତେବେଳେ ନିରବ ତପସ୍ୟା କରୁଥିଲା ସେତେବେଳେ ସେହି ତପସ୍ୟାର ଶୁଭଙ୍କର ଫଳସ୍ୱରୂପ ଆବିର୍ଭୂତ ହୋଇଥିଲେ ସେ ଭାରତର ରାଜନୈତିକ ରଙ୍ଗମଞ୍ଚରେ ଗାନ୍ଧିଜୀଙ୍କ ଆବିର୍ଭାବ ପୂର୍ବରୁ ତିଳକ ଅଗଣିତ ଭାରତୀୟଙ୍କ ଶ୍ରଦ୍ଧା ଓ ସମ୍ମାନ ଲାଭ କରିସାରିଥିଲେ ଏ ଦେଶରେ ଜନଗଣ ଚିତ୍ତରେ ଗଭୀର ସ୍ୱଦେଶପ୍ରେମ ଜାଗ୍ରତ କରିବାରେ ତାଙ୍କ ସାଧନା ଓ ସିଦ୍ଧି ଥିଲା ଅନନ୍ୟ ଅସାଧାରଣ ଦେଶରେ ଇଂରେଜ ରାଜଶକ୍ତି ବିରୁଦ୍ଧରେ ବିଧିବଦ୍ଧ ଆନ୍ଦୋଳନରେ ସେ ଥିଲେ ଆଦି ପର୍ଯ୍ୟାୟର ଦୀପ୍ତିମାନ ସ୍ଫୁଲ୍ଲିଙ୍ଗ ସ୍ୱରାଜ ଥିଲା ତାଙ୍କର ମଧୁର ସ୍ୱପ୍ନ ଓ ଚିରନ୍ତନ ଅଭିଳାଷ ଜୀବନୀ ଅଠରଶହ ଛପନ ମସିହା ଜୁଲାଇ ମାସ ତେଇଶ ତାରିଖରେ ଗଙ୍ଗାଧର ତିଳକ ଜନ୍ମ ହୋଇଥିଲେ ତିଳକଙ୍କ ପିତା ଥିଲେ ସଂସ୍କୃତ ସାହିତ୍ୟରେ ବିଶିଷ୍ଟ ବିଦ୍ୱାନ ବାଲ୍ୟରେ ମାତୃ ବିୟୋଗ ଓ କୈଶୋରରେ ପିତୃ ବିୟୋଗ ତାଙ୍କ ମନରେ ଦାରୁଣ ଆଘାତ ଦେଇଥିଲା କିନ୍ତୁ ପ୍ରତିକୂଳତା ଭିତରେ ମଧ୍ୟ ତାଙ୍କ ଜୀବନର ଲକ୍ଷ୍ୟ ସ୍ୱପ୍ନ ଓ ସଂକଳ୍ପ ଅକମ୍ପିତ ଥିଲା ଇଂରେଜ ଶାସନରେ ଭାରତର ଦୁଃଖ ଯନ୍ତ୍ରଣା ଓ ନୈରାଶ୍ୟ ତାଙ୍କ ଅନ୍ତରକୁ ବେଦନାରେ ଭରି ଦେଇଥିଲା କାରାବରଣ କରିବା ଭିତରେ ତିଳକଙ୍କର ଦେଶ ପ୍ରେମ ଆଦୌ କମ୍ପିତ ହୋଇନଥିଲା ବରଂ ଅଧିକ ପ୍ରଦ୍ୱିତ ହୋଇଉଠିଥିଲା କାରାଗାରରୁ ମୁକ୍ତିଲାଭ କରିବା ପରେ ଇଂରେଜ ରାଜଶକ୍ତି ବିରୋଧରେ ଜନସଚେତନତା ସୃଷ୍ଟି ପାଇଁ ସେ ଅଧିକ ସକ୍ରିୟ ହୋଇଥିଲେ ଜେଲ୍ରୁ ମୁକ୍ତି ପରେ ପୁଣି ସ୍ୱରାଜର ସ୍ୱପ୍ନ ତାଙ୍କୁ ଆବେଗିକ କମ୍ପିତ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟଙ୍କୁ ଇଂରେଜଙ୍କୁ ସାହାଯ୍ୟ କରିବା ପାଇଁ ସେ ଉଦ୍ବୁଦ୍ଧ କରିଥିଲେ କିନ୍ତୁ ପ୍ରତିଦିନରେ ସେ ଚାହିଁଥିଲେ ସ୍ୱରାଜ ଭାରତର ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ପାଇଁ ସେ ଆଜୀବନ ସାଧନା କରିଥିଲେ କାରଣ ସେ ଜାଣିଥିଲେ ଜାତୀୟ ଐକ୍ୟ ବିନା ଭାରତର ସ୍ୱାଧୀନତା ଅସମ୍ଭବ ଉପସଂହାର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ୱରାଜର ସ୍ୱପ୍ନ ଦେଖିଥିବା ଏହି ମହାନ ସ୍ୱଦେଶପ୍ରେମୀ ଉଣେଇଶହ କୋଡ଼ିଏ ମସିହା ଅଗଷ୍ଟ ମାସ ଏକ ତାରିଖରେ ତିରୋହିତ ହୋଇଥିଲେ ସତ୍ୟ କିନ୍ତୁ ଭାରତର ଜାତୀୟ ଚେତନାରେ ସେ ଚିରଜୀବୀ ହୋଇ ରହିଛନ୍ତି ଯେଉଁ ସ୍ୱାଧୀନତାକୁ ସେ ତାଙ୍କ ଜନ୍ମଗତ ଅଧିକାର ଓ ସେ ନିଶ୍ଚୟ ତାହା ହାସଲ କରିବେ ବୋଲି ଦୃଢ଼ କଣ୍ଠରେ ଘୋଷଣା କରିଥିଲେ ସେହି ସ୍ୱାଧୀନତା ପ୍ରାପ୍ତିର ବହୁ ବର୍ଷ ପୂର୍ବରୁ ତାଙ୍କ ଜୀବନ ଦୀପ ନିର୍ବାପିତ ହୋଇଥିଲା ସତ୍ୟ କିନ୍ତୁ ଭାରତର ଜାତୀୟ ଇତିହାସରେ ସେ ନିଶ୍ଚିତ ଭାବରେ ଏକ ଗୌରବଦୀପ୍ତ ଅଧ୍ୟାୟ ଏ ଅଧ୍ୟାୟ ସ୍ୱାଭିମାନର ଆତ୍ମବିଶ୍ୱାସର ସଂଗ୍ରାମର ତ୍ୟାଗର ଏବଂ ସେବାର ପ୍ଲିଜ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍